ଭିଡ଼ କହୁଥିଲା ତାଙ୍କ ଲୋକପ୍ରିୟତା, ଆଖିର ଲୁହ କହୁଥିଲା ତାଙ୍କର ସ୍ଥାନ ଅପୂରଣୀୟ। ପୁରୀରେ ପଞ୍ଚଭୂତରେ ଲୀନ ହେଲେ ପ୍ରଦୀପ। ସ୍ୱର୍ଗଦ୍ୱାରରେ ଦିଆଯାଇଛି ରାଷ୍ଟ୍ରୀୟ ମର୍ଯ୍ୟାଦା। ବିଶ୍ୱାସ କରିପାରୁନି ପରିବାର, ସମ୍ପର୍କୀୟ, ନେତା ଓ ତାଙ୍କୁ ଜାଣିଥିବା ଲୋକେ। କିଛିଦିନ ତଳେ କରୋନା ଲଢ଼େଇ ଜିତି ଫେରିଥିଲେ, କିନ୍ତୁ ଜୀବନ ଯୁଦ୍ଧରେ ହାରି ଯାଇଥିଲେ ମହାରଥୀ। ଯୋଉଠି ଯେତେବେଳେ ଦେଖିଲି ମୋ ଝିଆରି କହିଦେବେ ସବୁ କାମରେ, ତାଙ୍କ ରାଗ କରିଦେବେ କିଛି, ଆଜି ବଞ୍ଚିକି ମରିକି ବି ସବୁବେଳେ ପାଇଁ ଅମର ରହିବେ। ସେଥିରେ ସବୁଠି ନବୀନ ପଟ୍ଟନାୟକ ଯେମିତି ଆଗୁଆ ନିଅନ୍ତି, ସିଏ ବି ସେମିତି ଆଗୁଆ ନିଅନ୍ତି, ଆମକୁ ସବୁଥିରେ ହିଁ ସାହାଯ୍ୟ କରନ୍ତି, ସବୁଥିରେ ହିଁ ଆଗୁଆ ରଖନ୍ତି। ସିଏ ଆମ ପାଇଁ ବାପ ମା ନୁହେଁ, ତାଠୁ ବି ଅତ୍ୟଧିକ। ସିଏ ଏଭଳି ଏକ ବ୍ୟକ୍ତିତ୍ୱ, ତାଙ୍କ ପାଖରେ ଗୋଟେ ରାଜନୀତିର ଉର୍ଦ୍ଧ୍ୱରେ ସିଏ ରହିକି ରାଜନୀତି ସଦାବେଳେ କରନ୍ତି। ଯେତେବେଳେ କଂଗ୍ରେସ ଚିନ୍ତାଧାରା ନାହିଁ, CPM ଚିନ୍ତାଧାରା ନାହିଁ, BJP ଚିନ୍ତାଧାରା ନାହିଁ, ଯାହାକୁ ଯେତେବେଳେ ଯିଏ ଯାହା ଯେଉଁ ଘଟଣା ବି ତାଙ୍କ ପାଖରେ ପହଞ୍ଚିଛି ସେ ସାହାଯ୍ୟ ସିଏ ପାଇଛି। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ପରେ ମହାରଥୀଙ୍କ ପାର୍ଥିବ ଶରୀରକୁ ପ୍ରଥମେ ସରକାରୀ ଭବନ, ବିଧାନସଭା, BJD କାର୍ଯ୍ୟାଳୟ ଓ ପିପିଲି BJD ଅଫିସ୍ ନିଆଯାଇଥିଲା। ଏହାପରେ ପିପିଲି ପୈତୃକ ଗାଁ ଖୋରପଦା ଏବଂ ଫାର୍ମ ହାଉସ୍ ନିଆଯାଇଥିଲା। ସାଧାରଣ ଜନତାଠାରୁ ଆରମ୍ଭ କରି ତାଙ୍କୁ ଭଲ ପାଉଥିବା ଲୋକ, ମହାରଥୀଙ୍କ ଶେଷଯାତ୍ରାରେ ସାମିଲ ହୋଇଥିଲେ ସବୁ ଦଳର ନେତା। 2009 ମସିହା 2004 ମସିହାରେ ମୁଁ ବିଦାୟ କଲି, ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି, କିନ୍ତୁ ମୁଁ ତାଙ୍କୁ ବଡ଼ ବିଲ ଭାବେ କାହିଁ ନହେଲେ ସେ କହିବେ ଏ ଅନ୍ତ ଭାଇ କ'ଣ ଭାବୁଛୁ କି, ତେଣୁ ସେ ଯେ କଥା ଏବଂ ତା'ର ପ୍ରେଜେନ୍ସଟା ସେ ନିଶ୍ଚୟ ଏଷ୍ଟାବ୍ଲିଶ୍ କରିବ, କିନ୍ତୁ ପ୍ରକୃତରେ ତାଙ୍କ ଲସ୍ ଆଜି ଆମର ସମସ୍ତ ଲସ୍। ରାଜନୀତି କ୍ଷେତ୍ରରେ ଏବଂ ପରିବାର ପାଇଁ ନିହାତି ଭାବରେ ଏକ ଅପୂରଣୀୟ କ୍ଷତି, ଏବଂ ତାଙ୍କ ପାଇଁ ସମସ୍ତେ ଶୋକବାର୍ତ୍ତା ଯେତେବେଳେ ଆଲୋଚନା ହେଉଥିଲା ସମସ୍ତଙ୍କର ଆଖିରୁ ଲୁହ ଗଡ଼ି ଯାଇଥିଲା, ଏବଂ ଆମେ ସମସ୍ତେ ଦୁଃଖୀ। ଭଗବାନ ଜଗନ୍ନାଥ ତାଙ୍କର ଅମରାତ୍ମାର ସଦ୍ଗତି କରାନ୍ତୁ ଏବଂ ପରିବାରକୁ ସହସାଥ ଦିଅନ୍ତୁ, ସେମାନେ ସମାଜରେ ପୁନର୍ବାର ସାଧାରଣ ସ୍ଥିତିକୁ ଆସନ୍ତି। ତାର ମୋର ମୁଁ ବିଧାୟକ ନଥିଲି, ସିଏ ବି ବିଧାୟକ ନଥିଲା, ସେତେବେଳେ ଆମେ ସାଙ୍ଗ ହୋଇଥିଲୁ, ମୁଁ ପୋଲିସର ସଭାପତି ଥିଲି, ଆମେ ଦୁଇ ଜଣ ଅତି ଘନିଷ୍ଠ ବନ୍ଧୁ ଥିଲୁ, ପାରିବାରିକ ସମ୍ପର୍କ ବି ଥିଲା। ବିଧାନସଭାରେ ଆଉ ପ୍ରଦୀପ ନା ଉଠିବନି, ଇଏ କାମ ଦୁଃଖ। ସେ ଯେଉଁ ଆବାଜ ଥିଲା ପ୍ରଦୀପ, ସେ ପ୍ରଦୀପ ଆବାଜ ଆଉ ଉଠିବନି, ସିଏ ହେଲା ମୁଁ, ଏଇଟା ହେଲା ମୋ ମର୍ମାହତ, ମୁଁ ଅଛି ବହୁତ ମର୍ମାହତ। ତାର ବୟସ ହେଇନି, ଯିବାର ବୟସ ହେଇନି, ସେ ଚାଲିଗଲା। ଆଜି ଗୃହରେ ପ୍ରାୟ ସମସ୍ତେ ମର୍ମାହତ, ଭଗବାନ କରନ୍ତୁ ତା ପରିବାରକୁ ଶାନ୍ତି ଓ ଶକ୍ତି ଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସବୁ ଦଳର ନେତା ଶୋକ ବ୍ୟକ୍ତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମହାରଥୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ଆମ ସମସ୍ତଙ୍କର ପ୍ରିୟ ପିପିଲିର ବିଧାୟକ, ଜଣେ ଓଡ଼ିଶାର ରାଜନୈତିକ କ୍ଷେତ୍ରର ଟାଣୁଆ ସ୍ତମ୍ଭ ଆମ ଭିତରୁ ଆଜି ଚାଲିଗଲେ। ତାଙ୍କର ଦେହ କିଛି ଦିନ ଧରି ଅସୁସ୍ଥ ଥିଲା, ସମସ୍ତେ ଆମେ ଆଶା କରୁଥିଲେ ସେ ଠିକ୍ ହୋଇଯିବେ, କିନ୍ତୁ ପ୍ରଭୁଙ୍କର ଯୋଜନାକୁ ଆମେ କେହି ଅବମାନନା କରିପାରିବା ନାହିଁ। ମୁଁ ତାଙ୍କର ଦେହାନ୍ତ କାରଣରୁ ଯେଉଁ ଅପୂରଣୀୟ କ୍ଷତି ଓଡ଼ିଶାକୁ ହେଲା, ଓଡ଼ିଶାର ସାମାଜିକ ଜୀବନକୁ ହେଲା, ଆଉ ତାଙ୍କ ପରିବାରକୁ ହେଲା, ଏହାକୁ ଭରଣ କରାଯାଇପାରିବ ନାହିଁ। ମୁଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଆଦରଣୀୟ ପ୍ରଦୀପ ଭାଇଙ୍କୁ ତାଙ୍କ ପାଖରେ ରଖିବା ପାଇଁ। ମୋର ଅନେକ ବ୍ୟକ୍ତିଗତ ସ୍ମୃତି, ଅନେକ ଅନୁଭୂତି ପ୍ରଦୀପ ଭାଇଙ୍କ ସାଙ୍ଗରେ ବ୍ୟକ୍ତିଗତ ବି ଥିଲା। ତାଙ୍କୁ ଆମେ ହରେଇ ସମସ୍ତେ ମର୍ମାହତ, ତାଙ୍କ ପରିବାରକୁ ଭଗବାନ ସାହସ ଦିଅନ୍ତୁ। 1955 ଜୁଲାଇ 5ରେ ପିପିଲି ଖୋରପଦାରେ ଜନ୍ମ। ଛାତ୍ର ଜୀବନରୁ ରାଜନୈତିକ କ୍ୟାରିୟର, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଛାତ୍ର ସଂସଦକୁ ନିର୍ବାଚିତ। 1985ରେ ପିପିଲି ନିର୍ବାଚନ ମଣ୍ଡଳୀରୁ ଜନତା ପାର୍ଟିର ଟିକେଟ୍ରୁ ବିଜୟୀ, 7 ଥର ପିପିଲିରୁ ବିଧାୟକ ଭାବେ ନିର୍ବାଚିତ। 1990ରେ ଜନତା ଦଳ, ଏହାପରେ 2000, 2004, 2009, 2014 ଓ 2019ରେ BJDରୁ ବିଧାୟକ। କେବଳ ବିଧାୟକ ନୁହେଁ, 2011ରେ କୃଷିମନ୍ତ୍ରୀ, 2014ରେ କୃଷି, ମତ୍ସ୍ୟପାଳନ ଓ ପଶୁ ସମ୍ପଦ ମନ୍ତ୍ରୀ,
2017 ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ। 2017 ଡିସେମ୍ବର ହେଲେ କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟପାଳନ ଓ ପଶୁ ସମ୍ପଦ ମନ୍ତ୍ରୀ ଭାର। ନିର୍ବାଚନରେ ବିଜୟୀ ହେବା ହେଉ କି ବିବାଦ, ସେ ସବୁବେଳେ ରହୁଥିଲେ ଚର୍ଚ୍ଚାରେ। ଲୋକଙ୍କ ପାଇଁ ସେ ବାହାରୁ ଶକ୍ତ ଓ ଭିତରୁ ଥିଲେ ଅନ୍ୟର ଦୁଃଖ ବୁଝୁଥିବା ଲୋକ। ଲୋକପ୍ରିୟ ଥିଲା ତାଙ୍କର ସେହି ଡାଇଲଗ୍, ଶହେ ଘୋଡ଼ାକୁ ଶହେ ହାତୀ, ଏକା ଲଢ଼ିବ ମହାରଥୀ। ଏବେ ତାଙ୍କର ଦେହାନ୍ତରେ ତାଙ୍କ ପରିବାର, ରାଜନୀତି ଓ ଯାତ୍ରା ଦୁନିଆରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।